ଆମେ କଲ୍ୟାଣୀ ପରିବାର ତରଫରୁ ଆମେ ଏକ ନିଆରା ପଦକ୍ଷେପ ନେଲୁ। ଦେଖନ୍ତୁ ଆପଣ ଦୈନନ୍ଦିନ ଜୀବନରେ ରାଜରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେଉଛି। ଏ ଦୁର୍ଘଟଣାର ଶିକାର ବହୁତ ଅକୁଆ ପ୍ରାଣୀମାନେ ହେଉଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ଦ୍ରୁତଗତିରେ ଏନ୍ଏଚ୍ରେ ଗାଡ଼ି ଯାଉଛି ସେମାନଙ୍କର ଆକ୍ସିଡେଣ୍ଟ ହେଉଛି। ସେମାନେ ଜାଣିପାରୁନାହାନ୍ତି, ଯେଉଁମାନେ ରାସ୍ତାରେ ଶୋଉଛନ୍ତି ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି କେଉଁଠି ମାନେ ମାନବର ମୃତ୍ୟୁ ହେଉଛି, କେଉଁଠି ଅକୁଆ ପ୍ରାଣୀମାନଙ୍କର ବି ମୃତ୍ୟୁ ହେଉଛି। ତ ଆଜି ତାକୁ ଆମେ ନିଜେ ଯେତେବେଳେ ଅଙ୍ଗେ ଲିଭେଇଲୁ, ଏମିତି କିଛି ଦିନ ଗୋଟେ ଘଟଣା ଆମ ଦ୍ୱାରା ଘଟିଥିଲା, ଯାହାଦ୍ୱାରା କି ଆମେ କିଛି ମାତ୍ରାରେ ଆମେ ସେଫ୍ ପାଇଯାଇଥିଲୁ, ଯେ ଆମେ ଆମ ଯେତେବେଳେ ଗାଡ଼ି ଯାଉଥିଲା ଯେଉଁ ଗୋଟେ ଅକୁଆ ପ୍ରାଣୀ ଉପରେ ଆମେ ଆକ୍ସିଡେଣ୍ଟ କରିଥାଉ, ସେଇ ଦିନରୁ ଆମେ ପଦକ୍ଷେପ ନେଲୁ। ନାହିଁ ଆମେ ଯେତେବେଳେ ଟୋଟାଲି କଟକ ଭୁବନେଶ୍ୱର ଏନ୍ଏଚ୍ରେ ଯେତିକ ଅକୁଆ ପ୍ରାଣୀ ଅଛନ୍ତି ତାଙ୍କ ବେକରେ ଆମେ ରେଡିୟମ୍ ବେଲ୍ଟ ଲଗେଇବୁ। ସୋ ଦେଟ୍ କ'ଣ ହେବ, ରେଡିୟମ୍ ବେଲ୍ଟ ଲାଗିଲେ ଯେଉଁ ଦ୍ରୁତଗତିରେ ଯେଉଁ ଗାଡ଼ି ଆସୁଥିବ ସେ ଜାଣିପାରିବ, ଦୂରରୁ ଜାଣିପାରିବ ଯେ ଏଠି କୌଣସି ଅକୁଆ ପ୍ରାଣୀ ଶୋଇଛନ୍ତି। ତ ତାଙ୍କ ତାହାଦ୍ୱାରା କି ସେମାନେ ଗାଡ଼ି ତା ବେଗ କମେଇବେ, ତ କିଛି ମାତ୍ରାରେ ଆକ୍ସିଡେଣ୍ଟ କମିଯାଇପାରିବ। ସେଇ ଦୃଷ୍ଟିରୁ ଆମେ ଏଇ ପଦକ୍ଷେପ ଆଜି ନେଇଛୁ। ମାସର ଦୁଇଟା ରବିବାର ଆମେ ଟୋଟାଲ ଏଇ କାର୍ଯ୍ୟକ୍ରମ ଉପରେ ଫୋକସ୍ ରଖିବୁ। ଫାଷ୍ଟ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି, ଯେତେ ଆୱାରନେସ୍ କ୍ୟାମ୍ପ ରହୁଛି, ବ୍ଲଡ଼୍ କ୍ୟାମ୍ପ ରହୁଛି, ତାପରେ ଆମେ ଯେତିକ ଦେଖୁଛୁ ରେସ୍କ୍ୟୁ କରୁଛୁ, ଯେତେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିକି ମେଡ଼ିକାଲ ନେବାଠାରୁ ଆରମ୍ଭ କରିକି ତାଙ୍କୁ ଓଲ୍ଡ ଏଜ୍ରେ ଥଇଥାନ କେମିତି ବ୍ୟବସ୍ଥା କରାଯିବ ସେଥିପାଇଁ ମଧ୍ୟ ଆମେ କାମ କରୁଛୁ, ଏବଂ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ କରୁଛୁ, ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରା ସଂସ୍କୃତି ଏବଂ ତାହା ଉପରେ ବି ଆମେ କାମ କରୁଛୁ, ଏବଂ ସ୍ୱଚ୍ଛତା ଉପରେ ଆମେ ମଧ୍ୟ କାମ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।